ମୁମ୍ବାଇର ରଙ୍ଗିନୀ ରାସ୍ତାରେ ଦୁଇ ଜଣ କଳାକାର ଭେଟନ୍ତି। ଅମୃତା ଚିତ୍ରକର ଯାହାର ରଙ୍ଗ ଭାବନାରେ ପରିପୂର୍ଣ୍ଣ ଥିଲା ଏବଂ ଭୀର ଏକ ଶିଳ୍ପୀ ଯାହାର କଳା ଶକ୍ତି ଏବଂ ସୁନ୍ଦର ସୌନ୍ଦର୍ଯ୍ୟକୁ ଏକତ୍ର କରେ। ପ୍ରଥମ ସଭାରେ ପରସ୍ପରଙ୍କର ଆଖି ହଜିଗଲା। ଯେପରି ଦୁଇ କଳାକାର ଆତ୍ମା ପରସ୍ପରକୁ ଚିହ୍ନିଥିଲେ। ଅମୃତାଙ୍କ ଚିତ୍ରଗୁଡ଼ିକ ଭୀରଙ୍କ ମୂର୍ତ୍ତି ପରି ସମାନ ଗଭୀରତା ଏବଂ ଭାବନା ଥିଲା ଏବଂ ଭୀରଙ୍କର ମୂର୍ତ୍ତିଗୁଡ଼ିକ ଅମୃତାଙ୍କର ଚିତ୍ର ପରି ସମାନ ଓ ଜୀବନ୍ତ ଏବଂ ରଙ୍ଗର ଖେଳ ଥିଲା। ସେମାନଙ୍କର ପ୍ରେମ ଦୁଇ କଳାର ମିଳନ ପରି ଥିଲା ଏବଂ ଏକ ଚିତ୍ର ଯେଉଁଥିରେ ରଙ୍ଗର ଚିହ୍ନ ଥିଲା ଏବଂ ଏକ ପ୍ରତିମା ଯାହାର ଶକ୍ତି ସ୍ଥିରତା ଥିଲା। ସେମାନେ ପରସ୍ପରକୁ ପ୍ରେରଣା ଦେଉଥିଲେ। ଅମୃତାଙ୍କର ଚିତ୍ର ଭୀରଙ୍କ ପ୍ରେମ ଗଭୀରତା ଦୃଶ୍ୟମାନ ହେଉଥିଲା ଏବଂ ଭୀରଙ୍କର ପ୍ରତିମା ଗୁଡ଼ିକ ଅମୃତାଙ୍କର ଉତ୍ସାହର ଖୁସି ଦୃଶ୍ୟମାନ ହେଉଥିଲା। ସେମାନଙ୍କର ପ୍ରେମ ଏକ ଖୋଲା ପୁସ୍ତକ ପରି ଥିଲା ଯେଉଁଥିରେ ପ୍ରେମ ନୂତନ ରଙ୍ଗ ପ୍ରତ୍ୟେକ ପୃଷ୍ଠରେ ବିସ୍ତାରିତ ହେଲା। କିନ୍ତୁ ସେମାନଙ୍କର ପ୍ରେମ ମଧ୍ୟ ପରୀକ୍ଷା କରାଯାଉଥିଲା। ଯେତେବେଳେ ଭୀର ବିଦେଶ ପଢ଼ିବା ପାଇଁ ସୁଯୋଗ ପାଇଥିଲେ ଅମୃତା ଭୀରଙ୍କୁ ଯିବାକୁ କହିଲେ କାରଣ ସେ ଜାଣିଥିଲେ ତାଙ୍କ କ୍ୟାରିୟର ପାଇଁ ଏହା କେତେ ଗୁରୁତ୍ୱପୂର୍ଣ୍ଣ। ସେମାନେ ପରସ୍ପରଠାରୁ ଦୂରେଇ ରହିଲେ କିନ୍ତୁ ସେମାନଙ୍କର ପ୍ରେମ କମିଲା ନାହିଁ। ସେମାନେ ପ୍ରତିଦିନ ପରସ୍ପର ସହ କଥାବାର୍ତ୍ତା କରୁଥିଲେ ଏବଂ ପରସ୍ପରଙ୍କ ପାଇଁ ପ୍ରାର୍ଥନା କଲେ। ଯେତେବେଳେ ଭୀର ଫେରିଆସିଲେ ସେମାନଙ୍କ ପ୍ରେମ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଥିଲା। ସେମାନେ ବିବାହ କରି ଏକାଠି ଜୀବନ ଆରମ୍ଭ କଲେ। ସେମାନଙ୍କ ପ୍ରେମ ଆଜି ପୂର୍ବ ପରି ରଙ୍ଗୀନ ଏବଂ ଜୀବନ୍ତ। ସେମାନଙ୍କ ପରସ୍ପରଙ୍କ ପାଇଁ ପ୍ରେରଣା ଏବଂ ଏହା ପ୍ରେମ ତାଙ୍କ କଳାର ସ୍ପର୍ଶ ଦେଇଥିଲା। ସେମାନଙ୍କର କାହାଣୀରେ ହେଉଛି ଏକ ଶିକ୍ଷା ଯାହା ପ୍ରେମ ଦୂରତା ଏବଂ ସମୟ ସୀମା ଅତିକ୍ରମ କରେ ଏବଂ ଏହା ଏକ ବନ୍ଧନ ଯାହା କେବେ ଭାଙ୍ଗେ ନାହିଁ।